ଧୁମଧାମରେ ଜନ୍ମଦିନ ପାଳନ କରିଛନ୍ତି ନମିତା ଅଗ୍ରୱାଲ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ ଏହି ଜବରଦସ୍ତ ସିଙ୍ଗରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ଗୀତ ଗାଇ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଛନ୍ତି ନମିତା ଅଗ୍ରୱାଲ। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଦୀପକଙ୍କ ପୁଅ ଜନ୍ମଦିନ ହୋଇଥିଲା। ତାହେଲେ ଦୀପକଙ୍କ ପୁଅଙ୍କୁ ଏହାରି ମଧ୍ୟରେ ଏକ ବର୍ଷର ସମୟ ହୋଇଯାଇଛି। ତ ଓଡ଼ିଆ ଜବରଦସ୍ତ ଅଭିନେତା ଦୀପକକୁ ଆପଣମାନେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ଦେଖିଥିବେ। ଆଉ ଏଛଡ଼ା ସେ କିଛି ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ସାର୍ଥକ କମ୍ପାନୀ ଅଣ୍ଡରରେ କାମ କରୁଥିବା ଦୀପକଙ୍କ ଜନ୍ମଦିନ ବା ତାଙ୍କ ପୁଅଙ୍କ ଜନ୍ମଦିନରେ ନମିତା ଅଗ୍ରୱାଲ ଓ ସୀତାରାମ ଅଗ୍ରୱାଲଙ୍କ ସହିତ ସମସ୍ତ ଅଲିଉଡ଼ର ବଡ଼ ବଡ଼ କଳାକାରମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ଆଉ ତାଙ୍କ ପୁଅଙ୍କ ଜନ୍ମଦିନକୁ ବହୁତ ଖୁସିରେ ପାଳନ କରିଥିବାର ନଜର ଆସିଥିଲେ ସମସ୍ତ ଓଡ଼ିଆ ସେଲିବ୍ରିଟିମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଦୀପକଙ୍କୁ ବହୁତ ସାରା ସିନେମାରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ତାଙ୍କର ସିନେମାରେ ସୁନ୍ଦର ଅଭିନୟ ଦ୍ୱାରା ତାଙ୍କର ଓଡ଼ିଶାରେ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ତାଙ୍କ ଜନ୍ମଦିନକୁ ସମସ୍ତ ଓଡ଼ିଆ ସେଲିବ୍ରିଟିମାନେ ଆସିଥିଲେ। ନମିତା ଅଗ୍ରୱାଲ ଓ ସୀତାରାମ ଅଗ୍ରୱାଲ ତାଙ୍କ ପରିବାର ଲୋକଙ୍କ ସହିତ ଦୀପକଙ୍କ ପୁଅ ଜନ୍ମଦିନରେ ଆସିଥିଲେ। ଏମିତିକି ଅନୁଭବ ମହାନ୍ତି ବି ମଧ୍ୟ ତାଙ୍କ ଜନ୍ମଦିନକୁ ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ଅଭିନେତା ଦୀପକ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।